ନେପାଳରେ ବନ୍ୟା ଓ ବର୍ଷା ଭୟଙ୍କର ରୂପ ନେଇଛି। ଏପର୍ଯ୍ୟନ୍ତ 150ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକେ ଆହତ ହୋଇଛନ୍ତି। 68ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବନ୍ୟା ଓ ଭୂସ୍ଖଳନରେ 322 ଘର ଓ 16 ବ୍ରିଜ୍ ଭାଙ୍ଗିଛି। ଅନେକ ଜାତୀୟ ରାଜପଥ ଏବଂ ରାସ୍ତାରେ ଯାତାୟାତ ବ୍ୟାହତ ହୋଇଛି। ଦେଶରେ 60ରୁ ଅଧିକ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଯାତାୟାତ ବାଧାପ୍ରାପ୍ତ ଯୋଗୁଁ ହଜାର ହଜାର ଯାତ୍ରୀ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ। ବନ୍ୟା ବର୍ଷା ଓ ଭୂସ୍ଖଳନ ଯୋଗୁଁ କେନ୍ଦ୍ରୀୟ ଏବଂ ପୂର୍ବ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। କାଠମାଣ୍ଡୁ ଉପତ୍ୟକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାରେ 37 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 226ଟି ଘର ଜଳମଗ୍ନ ହୋଇଛି। କାବରେ ଜିଲ୍ଲାରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 34 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 26 ଜଣ ନିଖୋଜ ଅଛନ୍ତି। ବର୍ଷା ଯୋଗୁଁ ଭୂସ୍ଖଳନ ହେତୁ କାଠମାଣ୍ଡୁକୁ ପ୍ରବେଶ ପଥ ମଧ୍ୟ ବାଧାପ୍ରାପ୍ତ ହୋଇଛି। ନେପାଳର ତତ୍ତ୍ୱପାନି ସୀମାକୁ ଚୀନ ସହ ସଂଯୋଗ କରୁଥିବା ଭୋଟେକୋଶି ନଦୀରେ ଥିବା ବେଲି ବ୍ରିଜ୍ ଧୋଇ ହୋଇଯାଇଛି। ଏହି ସେତୁ ଧୋଇଯିବା କାରଣରୁ ଭୋଟେକୋଶି ଗ୍ରାମୀଣ ନଗରପାଳିକାର ୱାର୍ଡ଼ 2 ଏବଂ 3 ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଭାବିତ ଅଞ୍ଚଳରେ 3000 ସୁରକ୍ଷାକର୍ମୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ନେପାଳରେ ସବୁ ଶିକ୍ଷାନୁଷ୍ଠାନକୁ 3 ଦିନ ଛୁଟି ଘୋଷଣା କରିଛି ପ୍ରଶାସନ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।